ଦେଖନ୍ତୁ, ଦେଶରେ କରୋନାର ଆକ୍ରାନ୍ତଙ୍କ ସଂଖ୍ୟା ଏବଂ କରୋନା ଲହରୀ ମଧ୍ୟ ଦ୍ୱିତୀୟ ଲହରୀ ଦେଖିବାକୁ ମିଳିଛି ଏବଂ ରାଜ୍ୟରେ ଲକଡାଉନ ସଟ୍ଡାଉନ୍ ଥିବାବେଳେ ଗଞ୍ଜେଇ ମାଫିଆଙ୍କ ମଧ୍ୟ କିଛି କମ୍ ନାହିଁ ଏବଂ ଗଞ୍ଜେଇ ମାଫିଆଙ୍କର ପୁରା ଚାଲ ବୁଝେଇକି ରଖିଛନ୍ତି, ତାକୁ ମଧ୍ୟ ପୋଲିସ କାବୁ କରିବା ସହିତ ଆଜି ଯେଉଁ ଜୟପୁର କୋରାପୁଟ ଭ୍ୟୁ ପଏଣ୍ଟ ଯେଉଁ ରହିଛି, ଭ୍ୟୁ ପଏଣ୍ଟ ନିକଟରେ ଜୟପୁର ସଦର ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ପାଖାପାଖି ଗୋଟେ ଟନ୍ ଗଞ୍ଜେଇ ଜବତ ହୋଇଛି ଏବଂ ଗଞ୍ଜେଇ ମାଫିଆମାନେ ମାଷ୍ଟର ମାଇଣ୍ଡରେ ମୁଡ଼ି ବସ୍ତାରେ ସହିତ ଗଞ୍ଜେଇକୁ ଚରାଚାଲାଣ କରୁଥିଲେ ଏବଂ ଏହି ସମସ୍ତ ଗଞ୍ଜେଇ ମହାରାଷ୍ଟ୍ରକୁ ଚରାଚାଲାଣ ହେଉଥିବା ବେଳେ ଜୟପୁର ସଦର ପୋଲିସ ଯେଉଁ ରହିଛି ବିଶେଷ ସୂଚନା ପାଇ ଗଞ୍ଜେଇକୁ ଜବତ କରିବା ସହିତ ଆପଣ ଭିଜନ ମାଧ୍ୟମରେ ଦେଖିପାରୁଥିବେ ମହାରାଷ୍ଟ୍ର ଟ୍ରକ୍ ଅଛି ଏବଂ ଦୁଇଟି ଗଞ୍ଜେଇ ମାଫିଆଙ୍କୁ ଅଟକ ରଖିଛି ଜୟପୁର ସଦର ପୋଲିସ ଏବଂ ଦେଖୁଥିବେ କିଭଳି ଭାବରେ ବସ୍ତା ବସ୍ତା ମୁଡ଼ି ବସ୍ତା ରହିଛି ଏବଂ ଗଞ୍ଜେଇ ମଧ୍ୟ ରହିଛି। ସାଙ୍ଗରେ ଆମ ସହିତ ଅଛନ୍ତି ଏସ୍ଡିପିଓ ସାର୍ ଅଛନ୍ତି, ତାଙ୍କଠାରୁ ଅଧିକ ପ୍ରତିକ୍ରିୟା ନେବା, ଅଧିକ ତଥ୍ୟ ନେବା ଯେ ଗଞ୍ଜେଇ ମାଫିଆମାନେ କିଭଳି ମାଷ୍ଟର ମାଇଣ୍ଡ ଚଲେଇଥିଲେ, ନୂଆ ପ୍ଲାନ୍ରେ ନେଇଛନ୍ତି, ନୂଆ ଭେରାଇଟି ସହିତ ମୁଢ଼ି ବସ୍ତାରେ ଗଞ୍ଜେଇ ଚଳାଚଳ ହେଉଥିଲା। ସାର୍ କ'ଣ କହିବେ, ଦେଖନ୍ତୁ ଗଞ୍ଜେଇ ଗୋଟେ ମାଷ୍ଟର ମାଇଣ୍ଡ ସେମାନେ ଚଲେଇଛନ୍ତି, ମୁଢ଼ି ବସ୍ତାରେ ଗଞ୍ଜେଇ ଚାଲାଣ କରୁଛନ୍ତି, ତାହା ବି ରାଜ୍ୟ ବାହାରକୁ ଚାଲାଣ ହେଉଛି। କେତେ ସକ୍ରିୟ ଅଛନ୍ତି ଲକଡାଉନରେ ଗଞ୍ଜେଇ ମାଫିଆ? ଆପଣ ଦେଖିଥିବେ ଯେ ପୂର୍ବରୁ ମଧ୍ୟ ଆମର ଅଦା ଗାଡ଼ିରେ, କୋବି ଟ୍ରକ୍ରେ, ଏଭଳି ଭାବେ କୁନ୍ଦ୍ରା ଥାନାରେ ମଧ୍ୟ ଆପଣଙ୍କର ପରିବା, ଯେଉଁ ଆପଣଙ୍କର ପଣସ ବା ବିଭିନ୍ନ ଜାଗାରେ ଆମର କୋରାପୁଟ ଜିଲ୍ଲାରେ ସେଠି ଚାଲାଣ ହେଉଛି। ତେଣୁ ଗଞ୍ଜେଇ ମାଫିଆ ନିଶ୍ଚିତ ରୂପେ ଅଭିନବ ଉପାୟ ମାନେ ଅବଲମ୍ବନ କରୁଛନ୍ତି ବା ଠକିକି ଚୋରା ଚାଲାଣ କରିବା ପାଇଁ। ଆମେ ସତର୍କ ଅଛୁ, କୋରାପୁଟ ପୋଲିସ, ଜିଲ୍ଲା ପୋଲିସ ସତର୍କ ଚେଷ୍ଟିତ ଅଛି, ଯାହା କିଛି ଖବର ମିଳୁଛି ତା ଉପରେ ଆକ୍ସନ କରାଯାଉଛି। ଗଞ୍ଜେଇ ମାଫିଆମାନେ କେଉଁଠୁ କେଉଁ ପର୍ଯ୍ୟନ୍ତ ମାନେ ଚୋରା ଚାଲାଣ କରୁଥିଲେ, ଜୟପୁରରୁ କେଉଁପଟେ ଯାଉଥିଲେ ସାର୍? ନାଇଁ, ଯାହା ଆମ ପାଖରେ ଅଭିଜ୍ଞତା ଯେହେତୁ ପ୍ରାଥମିକ ସ୍ତରରେ ଅଛି, ଏଟା ତ କହିବା ଠିକ୍ ହେବ ନାହିଁ। ଗାଡ଼ିଟି ମହାରାଷ୍ଟ୍ରର ଗାଡ଼ି ଅଛି, କିନ୍ତୁ ଆମର ଜୟପୁର ଘାଟିରେ ଆମେ ଗାଡ଼ିକୁ ଇଣ୍ଟରସେପ୍ଟ କରିଛୁ। ଏଟା କେଉଁଠୁ କୁଆଡ଼େ ଯାଉଥିଲା ତଦନ୍ତାଧୀନ ଅଛି, ପରେ ହିଁ ଆ ବିଷୟରେ କିଛି କହିପାରିବେ। କେତେ ଜଣ ଅଟକ ରଖିଛନ୍ତି? ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ସମସ୍ତେ ଜୟପୁରବାସୀ ନା? ଦୁଇ ଜଣ ଯାକ ବାହାର ରାଜ୍ୟର ବ୍ୟକ୍ତି। ସାର୍, ଆନୁମାନିକ ମୂଲ୍ୟ କେତେ ହେବ ଏଇ ଗଞ୍ଜେଇ ପାଖାପାଖି 1 ଟନ୍ର ରହିଛି, କେତେ ଟଙ୍କା ଆନୁମାନିକ ମୂଲ୍ୟ? ପାଖାପାଖି ଗୋଟେ ଟନ୍ ହେଲେ ତ କେଜି ପାଖାପାଖି ବାହାର ମାର୍କେଟରେ ଯାହା ଦେଉଛି 10,000 ପାଖାପାଖିରେ ସେମାନେ ଯାହା ବିକ୍ରି କରୁଥିବାର ଆମ ସୂଚନା ଅଛି, ତେଣୁ ସେଇ ହିସାବରେ ଗୋଟେ ଟନ୍ ମୂଲ୍ୟ ଯାହା ଆସିବ। ଆଜ୍ଞା ସାର୍, ଗଞ୍ଜେଇ ମାଫିଆଙ୍କର ଯେଉଁ ମାଷ୍ଟର ମାଇଣ୍ଡ ରହିଛି, କେତେବେଳେ କେଉଁ ଆପଣ ଆପଣ ଅଛନ୍ତି ତାକୁ କେମିତି ରଖିବ ସାର୍? ପୋଲିସ ପାଇଁ ଏଇଟା କେତେ ଚ୍ୟାଲେଞ୍ଜ ହେବ? ନାଇଁ, ନିଶ୍ଚିତ ରୂପେ ପୋଲିସ ପାଇଁ ତ ଚ୍ୟାଲେଞ୍ଜ। ଆମେ ତ ଜୟପୁର ସଦର ପୋଲିସ ବା ଜୟପୁର କୋରାପୁଟ ଜିଲ୍ଲା ପୋଲିସ ଏଥିପାଇଁ ସବୁବେଳେ ଚେଷ୍ଟା ଜାରି ରଖିଛି। ଯେତେ ଗଞ୍ଜେଇ ମାଫିଆ ଅଛନ୍ତି, ଆପଣ ଜାଣିଥିବେ ବିଗତ ଦିନ ବର୍ଷମାନ ମଧ୍ୟ ବହୁତ ବ୍ୟକ୍ତିଙ୍କୁ ଗିରଫ କରାଗଲାଣି ଓ ତାଙ୍କର ଆମର ଯେତେ ଆସେଟ୍ ଫ୍ରିଜ୍ ଯେଉଁଟା କରାହେଉଛି କମ୍ପ୍ଲେଣ୍ଟ ଅଥରିଟି କୋଲକାତା ଅର୍ଡ଼ରରେ, ସେ ତ ସବୁବେଳେ ଯେତେ ପ୍ରକାର ଯାହାର ତାର NDPS ଆକ୍ଟରେ ଯାହା ପ୍ରୋଭିଜନ ଅଛି ସବୁ ଆମର କରାଯାଉଛି। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଜୟପୁର SDPO ଆମକୁ ଅଧିକ ତଥ୍ୟ ଦେଉଥିଲେ, କିନ୍ତୁ ଯେଉଁ ଦେଖୁଥିବେ କିଭଳି ଭାବରେ ବସ୍ତା ବସ୍ତା ଗଞ୍ଜେଇ ରହିଛି ଏବଂ ଯେଉଁ କୋରାପୁଟ ଜିଲ୍ଲାକୁ ଗ୍ରୀନ୍ ସିଗ୍ନାଲ ଭାବରେ ସେମାନେ ନେଇଛନ୍ତି ଏବଂ ଏତେ ପରିମାଣର ଗଞ୍ଜେଇ କିଭଳି ଭାବରେ ଜୟପୁରକୁ ଆସୁଥିଲା, କାରଣ ଲକଡାଉନ୍ ଚାଲିଛି, ସଟ୍ଡାଉନ୍ ଚାଲିଛି, ଏହା ମଧ୍ୟରେ ମଧ୍ୟ ଗଞ୍ଜେଇ ମାଫିଆମାନେ ସକ୍ରିୟ ଅଛନ୍ତି ଏବଂ ରାତାରାତି ଏହାକୁ ଚରା ଚାଲାଣ ମଧ୍ୟ କରୁଛନ୍ତି, କିନ୍ତୁ ଜୟପୁର ପୋଲିସକୁ ମିଳିଛି ସଫଳତା। ଆଉ ଆଗକୁ ଏହା କେଉଁ ଯେଉଁ ଚରା ଚାଲାଣକାରୀମାନେ ଅଛନ୍ତି ସେମାନେ କିଭଳି ଭାବରେ ପୋଲିସ ହାତରୁ ଖସି ଯାଉଥିଲେ, କିନ୍ତୁ ଏଇଟା ଜୟପୁର ପୋଲିସକୁ ବଡ଼ ସଫଳତା ମିଳିଛି ବୋଲି ଆମେ କହିପାରିବା। କୋରାପୁଟ ଜୟପୁରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ କିରଣ ରଞ୍ଜନୀ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।